ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 2 ମାସ ତଳେ ବିଲରେ ସବୁ ଧାନ ଥିଲା, ଏବେ ଦେଖନ୍ତୁ ପୁରା ଚାରିଆଡ଼େ ଖାଲି ଫାଙ୍କା ଫାଙ୍କା। ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ। ଆଜି ଆମେ ଖାଇବା କଇଁଆ। ଦେଖନ୍ତୁ ହେଇଛି ଗଛରେ, କେତେ ସୁନ୍ଦର ସୁନ୍ଦର କଇଁଆ ସବୁ ହେଇଛି। ପୁରା ପାଖରେ ହାତ ପାଇଯାଉଛି, ଏଇ ଦେଖନ୍ତୁ। ଆଉ ଖାଇବାକୁ କିଛି ନେଇକି ଯିବା, ପୋଡ଼ିକି ଖାଇବା। ମୁଁ ଘରୁ ଆଣିଛି ଲଙ୍କା ଲୁଣ, ଏ ଦେଖନ୍ତୁ ଲୁଣ, ଏ ଦେଖନ୍ତୁ ଆଣିଛି ଲଙ୍କା ଗୁଣ୍ଡ। ଓ ସାଙ୍ଗମାନେ, ମୁଁ ଭାବିଲି କୋଳି ପାଚିଗଲାଣି ମାନେ କଇଁଆ ବି ବନି ଯାଇଥିବ, କିନ୍ତୁ କଇଁଆ ଏବେ ବି ପୁରା କଞ୍ଚା ଅଛି, ବନି ନାହିଁ। ସାଙ୍ଗମାନେ, କଞ୍ଚା କଇଁଆ ଏତେ ଖଟା ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ କୋଳି ହେଉ ଅବା କଇଁଆ ହେଉ ଅବା ଆମ୍ବ ହେଉ, କିନ୍ତୁ ସବୁ ଦର ପାଚିଲା ଜିନିଷଟା ଖାଇବାକୁ ଭଲ ଲାଗେ। ବନି ଯାଇଥିବ ଖାଇବାକୁ ଭଲ ଲାଗେ, ପାଚିଲା ଜିନିଷଟା ଏତେ ଭଲ ଲାଗେନି, ସେ ଯାହା ବି ହେଉ। ଆଜି କଇଁଆ ଖାଇକି ପୁରା ମୋ ଦାନ୍ତ ବଥା ହେଇଗଲା, ମୁଁ କିଛି ଖାଇ ବି ପାରିଲି ନାହିଁ। ଆଉ ଆପଣମାନେ ଏମିତି ଯଦି କଞ୍ଚା କଇଁଆ ଖାଇବାକୁ ପସନ୍ଦ କରନ୍ତି, ଟିକେ କମେଣ୍ଟ କରି କହିବେ ନା, କିଏ କିଏ କଞ୍ଚା କଇଁଆ ଖାଇବାକୁ ପସନ୍ଦ କରନ୍ତି। ଯଦି ବନିଲା କଇଁଆ ହେଇଥାନ୍ତା, ମୁଁ କିଛି ଆଣିକି ପୋଡ଼ିକି ତା ସହିତ ପଖାଳ ଖାଇଥାନ୍ତି, କିନ୍ତୁ ଏତେ କଞ୍ଚା କଇଁଆ ପୋଡ଼ି ଖାଇହେବ ନାହିଁ। ଏକରେ ପ୍ରବଳ ଆମ୍ବିଳାକୁ, ତା ଉପରେ ପୁଣି କଷା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।